ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି କାହାକୁ ପ୍ରେମ କରୁଛନ୍ତି ଆଉ ଆପଣଙ୍କର ଯଦି ଜଣେ ଲଭର ଅଛନ୍ତି, ତେବେ ତାଙ୍କ ବିଷୟରେ ଅନେକ କିଛି କଥା ଆପଣଙ୍କୁ ଜାଣିବାକୁ ବହୁତ ଇଚ୍ଛା ହେଉଥିବ। ତେବେ ଆଜି ଆପଣଙ୍କୁ ଆପଣଙ୍କ ଲଭରଙ୍କର କିଛି ସିକ୍ରେଟ୍ କଥା କହିବାକୁ ଯାଉଛୁ, ଯାହାକୁ ହୁଏତ ଆପଣ କେବେ ମଧ୍ୟ ଜାଣିନଥିବେ। ସେଥିପାଇଁ ଆପଣଙ୍କୁ ଆମେ ତିନି ଗୋଟି ଫୁଲ ଏଠାରେ ଦେଇଅଛୁ। ସେହି ତିନୋଟି ଫୁଲ ମଧ୍ୟରୁ ଯେକୌଣସି ଗୋଟିଏ ଫୁଲକୁ ଚୟନ କରିକି ଆପଣମାନେ ନିଜ ଲଭରଙ୍କ ବିଷୟରେ କିଛି କଥା ଜାଣିପାରିବେ, ଯେଉଁ କଥା କି ଆପଣଙ୍କ ଲଭର ଆପଣଙ୍କୁ କେବେ ମଧ୍ୟ କହିନଥିବେ। ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ ତିନି ଗୋଟି ଫୁଲ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛନ୍ତୁ। ଆପଣ କ'ଣ ଏହି ତିନି ଗୋଟି ଫୁଲ ମଧ୍ୟରୁ ଯେକୌଣସି ଗୋଟିଏ ଫୁଲକୁ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା ଆପଣଙ୍କ ଲଭର ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଯଦି ଆପଣ ପ୍ରଥମ ଫୁଲଟିକୁ ପସନ୍ଦ କରିଛନ୍ତି, ତେବେ ଆପଣ ଯାହାଙ୍କୁ ପସନ୍ଦ କରୁଛନ୍ତି ସେ ଜଣେ ଉତ୍ତମ ସ୍ୱଭାବର ବ୍ୟକ୍ତି ଅଟନ୍ତି। ପ୍ରେମ ତଥା ସମ୍ପର୍କକୁ ନେଇ ତାଙ୍କର ଭିନ୍ନ ଚିନ୍ତାଧାରା ରହିଅଛି। ସେ ନିଜର ପ୍ରେମ ପାଇଁ କିଛି ମଧ୍ୟ କରିପାରନ୍ତି। ତାଙ୍କ ପାଇଁ ବିଶ୍ୱାସ ହିଁ ସବୁ କିଛି ଅଟେ। ସେ ତାଙ୍କ ପରିବାର ସଦସ୍ୟଙ୍କ ସମ୍ମୁଖରେ ମଧ୍ୟ ଆପଣଙ୍କ କଥା କହିବାକୁ ପଛଘୁଞ୍ଚା ଦେବେ ନାହିଁ। ମାତ୍ର ଯଦି ପ୍ରେମରେ ଧୋକା ମିଳେ, ତେବେ ସେ ପୁଣି ଥରେ ସେହି ସମ୍ପର୍କକୁ ସୁଯୋଗ ଦେବାକୁ ମନା କରିଦେବେ। ବନ୍ଧୁଗଣ, ଯଦି ଆପଣ ଦ୍ୱିତୀୟ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କ ପ୍ରେମୀ ବହୁତ ଭାବୁକ ଅଟନ୍ତି ଏବଂ ସେ ନିଜ ମନ ଲାଖି ସାଥୀଟିର ସମସ୍ତ ଭାବନାର ସମ୍ମାନ କରନ୍ତି। ସେ ଆପଣଙ୍କ ସମସ୍ତ କଥାର ଧ୍ୟାନ ମଧ୍ୟ ରଖନ୍ତି। ଆପଣଙ୍କୁ କୌଣସି କାର୍ଯ୍ୟ କରିବା ନିମନ୍ତେ ମନା କରନ୍ତି ନାହିଁ। ସେ ଆପଣଙ୍କ ଭାବନାକୁ ନେଇ କେବେ ମଧ୍ୟ ପରିହାସ କରନ୍ତି ନାହିଁ। ବନ୍ଧୁଗଣ, ଯଦି ଆପଣ ତୃତୀୟ ଫୁଲଟିକୁ ବାଛିଛନ୍ତି, ତେବେ ସେ ବହୁତ ଯତ୍ନବାନ ଅଟନ୍ତି। ସେ ନିଜର ପ୍ରେମକୁ ନେଇ ସାବଧାନ ରହିଥାନ୍ତି। ସେ ଆପଣଙ୍କୁ ବହୁତ ପସନ୍ଦ କରନ୍ତି। ଆପଣଙ୍କୁ କୌଣସି ପରିସ୍ଥିତିରେ ବି ହରାଇବାକୁ ଚାହାନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣ ତିନୋଟି ଫୁଲ ମଧ୍ୟରୁ କେଉଁ ଫୁଲଟିକୁ ଚୟନ କରିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।